ଓଡ଼ିଶାରେ ଥିବା ବିଶ୍ୱର ବଡ଼ ପ୍ରାକୃତିକ ଲୁଣ ହ୍ରଦ କେଉଁଠି? ଅପସନ୍ ଏ ଚିଲିକା, ଅପସନ୍ ବି ଅଂଶୁପା, ଅପସନ୍ ସି ତାମ୍ପଡ଼ା, ଅପସନ୍ ଡି କାଞ୍ଚିଆ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିଲିକା। ଓଡ଼ିଆ ଭାଷାର ସବୁଠାରୁ ପୁରୁଣା ଗଦ୍ୟ ସାହିତ୍ୟ କେଉଁଠି? ଅପସନ୍ ଏ ଶିଶୁବେଦ, ଅପସନ୍ ବି ମଦଳା ପାଞ୍ଜି, ଅପସନ୍ ସି ଅମର କୋଷ, ଅପସନ୍ ଡି ବ୍ରହ୍ମପୁରାଣ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଦଳା ପାଞ୍ଜି। ପ୍ରସିଦ୍ଧ ରୁକୁଣା ରଥ କେଉଁ ମନ୍ଦିରରେ ଟଣାଯାଏ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ଅପସନ୍ ବି ଜଗନ୍ନାଥ ମନ୍ଦିର ପୁରୀ, ଅପସନ୍ ଡି ବିରଜା ମନ୍ଦିର ଯାଜପୁର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିରଜା ମନ୍ଦିର। ଉତ୍କଳ କେଶରୀ ଭାବରେ କିଏ ପରିଚିତ? ଅପସନ୍ ଏ ଗୋପବନ୍ଧୁ ଦାସ, ଅପସନ୍ ବି ମଧୁସୂଦନ ଦାସ, ଅପସନ୍ ସି ଫକୀରମୋହନ ସେନାପତି, ଅପସନ୍ ଡି ହରେକୃଷ୍ଣ ମହତାବ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ଏସିଆର ସବୁଠାରୁ ବଡ଼ ଖୋଲା ଆକାଶ ପଥ ରଙ୍ଗମଞ୍ଚ ଓଡ଼ିଶାର କେଉଁଠାରେ ଅଛି? ଅପସନ୍ ଏ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା, ଅପସନ୍ ବି ଧଉଳି ପାହାଡ଼, ଅପସନ୍ ସି ରତ୍ନଗିରି ବୌଦ୍ଧ ବିହାର, ଅପସନ୍ ଡି ବାରବାଟୀ ଦୁର୍ଗ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା। ଓଡ଼ିଶାର କେଉଁ ମନ୍ଦିରରେ ମାଛ, କଇଁଛ ଓ କଣ୍ଟା ଆକାରରେ ଦେବୀ ଦେଖିବାକୁ ମିଳନ୍ତି? ଅପସନ୍ ଏ ମୁକ୍ତେଶ୍ୱର ମନ୍ଦିର, ଅପସନ୍ ବି ରାଜାରାଣୀ ମନ୍ଦିର, ଅପସନ୍ ସି ଶିଶୁପାଳଗଡ଼, ଅପସନ୍ ଡି ବୌତାଳ ଦେଉଳ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୌତାଳ ଦେଉଳ। ପହିଲି ରଥଯାତ୍ରା କେଉଁଠାରେ ହୁଏ? ଅପସନ୍ ଏ ପୁରୀ, ଅପସନ୍ ବି କଟକ, ଅପସନ୍ ସି ଭୁବନେଶ୍ୱର, ଅପସନ୍ ଡି କେନ୍ଦୁଝର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେନ୍ଦୁଝର। ଓଡ଼ିଶାର କେଉଁ ଜିଲ୍ଲାରେ ବରପୁଟ ନାମର ଏକ ଅନନ୍ୟ ଜଳପ୍ରପାତ ରହିଛି? ଅପସନ୍ ଏ ମୟୂରଭଞ୍ଜ, ଅପସନ୍ ବି କନ୍ଧମାଳ, ଅପସନ୍ ସି କୋରାପୁଟ, ଅପସନ୍ ଡି ସୁନ୍ଦରଗଡ଼। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁନ୍ଦରଗଡ଼। ଓଡ଼ିଆ କ୍ୟାଲେଣ୍ଡରର ପ୍ରଥମ ମାସ କେଉଁଟି? ଅପସନ୍ ଏ ବୈଶାଖ, ଅପସନ୍ ବି ମାର୍ଗଶିର, ଅପସନ୍ ସି ଚୈତ୍ର, ଅପସନ୍ ଡି ଶ୍ରାବଣ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୈତ୍ର। ହାତୀ ଘୋଡ଼ା ନୃତ୍ୟ ଓଡ଼ିଶାର କେଉଁ ସମ୍ପ୍ରଦାୟଙ୍କର ଦ୍ୱାରା ପରିବେଷଣ କରାଯାଏ? ଅପସନ୍ ଏ ପାଇକ, ଅପସନ୍ ବି କଣ୍ଡ, ଅପସନ୍ ସି ଗଣ୍ଡା, ଅପସନ୍ ଡି ଭୂମିଜ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଣ୍ଡ।